ଆପଣଙ୍କ ମୋବାଇଲ ଆପଣଙ୍କୁ କରିଦେବ ନପୁଂସକ। ଆପଣଙ୍କ ମୋବାଇଲ ପାଇଁ ଆପଣ ବାପା ହେବାରୁ ବଞ୍ଚିତ ହେବେ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହିଛନ୍ତି ବିଶେଷଜ୍ଞ। ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ମୋବାଇଲ ଅତ୍ୟଧିକ ବ୍ୟବହାର ପୁରୁଷତ୍ୱ ପାଇଁ ବିପଦଜନକ ସାବ୍ୟସ୍ତ ହୋଇପାରେ। ଏହାଦ୍ୱାରା ପୁରୁଷଙ୍କର ଶୁକ୍ରାଣୁ ସଂଖ୍ୟା ହ୍ରାସ ପାଇଥାଏ। ଶେଷରେ ଆପଣ ଯେତେ ଚେଷ୍ଟା କଲେ ବି ବାପା ହେବାରୁ ବଞ୍ଚିତ ହେବେ। ବିଶେଷଜ୍ଞଙ୍କ ମତରେ ଫୋନ୍ର ଅତ୍ୟଧିକ ବ୍ୟବହାର ପ୍ରଜନନ କ୍ଷମତା ପାଇଁ ବିପଦଜନକ ସାବ୍ୟସ୍ତ ହୋଇପାରେ। ଆଜିକାଲି ଆପଣ ଆପଣଙ୍କ ଆଖପାଖରେ ଏମିତି ଲୋକଙ୍କୁ ଦେଖୁଛନ୍ତି ଯେ ସେମାନେ ଫୋନ୍ରେ ଅଧିକରୁ ଅଧିକ ସମୟ ବିତାଉଛନ୍ତି। ଆଜିକାଲି ପ୍ରତ୍ୟେକ ଯୁବକ ନିଜ ଫୋନ୍ରେ ବ୍ୟସ୍ତ ଅଛନ୍ତି। ଅଫିସ କାମ ହେଉ ଅବା ରିଲ୍ ଦେଖିବା, ଆଜିକାଲି ଲୋକେ ନିଜ ଫୋନ୍ରେ ବ୍ୟସ୍ତ ରହୁଛନ୍ତି। ଫୋନ୍ର ଅତ୍ୟଧିକ ବ୍ୟବହାର ପୁରୁଷଙ୍କ ପ୍ରଜନନ କ୍ଷମତା ଉପରେ ଖରାପ ପ୍ରଭାବ ପକାଇଥାଏ। କିଛି ପୁରୁଷଙ୍କ ଉପରେ କରାଯାଇଥିବା ଏକ ବୃହତ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ପୁରୁଷମାନେ ସେମାନଙ୍କ ଫୋନ୍ ଅଧିକ ବ୍ୟବହାର କରନ୍ତି, ସେମାନଙ୍କର ଶୁକ୍ରାଣୁ ସାନ୍ଦ୍ରତା ଏବଂ ସମୁଦାୟ ଶୁକ୍ରାଣୁ ସଂଖ୍ୟା କମ୍ ଥାଏ। ଅନ୍ୟ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ପୁରୁଷମାନେ ଦିନକୁ 20ରୁ ଅଧିକ ଥର ଫୋନ୍ ବ୍ୟବହାର କରନ୍ତି, ସେମାନଙ୍କର ଶୁକ୍ରାଣୁ ସାନ୍ଦ୍ରତା 21% ହ୍ରାସ ପାଇଥାଏ ଏବଂ ସମୁଦାୟ ଶୁକ୍ରାଣୁ ସଂଖ୍ୟାରେ 22% ହ୍ରାସ ଘଟିଥାଏ। କେତେକ ଗବେଷଣାରୁ ଜଣାପଡ଼ିଛି ଯେ ଦୀର୍ଘକାଳୀନ ମୋବାଇଲ ଫୋନ୍ ବ୍ୟବହାର ଶୁକ୍ରାଣୁ ଗତିଶୀଳତା ହ୍ରାସ ସହିତ ଜଡ଼ିତ। ମୋବାଇଲ ଫୋନ୍ ରେଡିଏସନର ଦୀର୍ଘ ସମୟ ସଂସ୍ପର୍ଶରେ ଆସିବା ଦ୍ୱାରା ଶୁକ୍ରାଣୁ ଡିଏନ୍ଏ ବିଖଣ୍ଡନ ହୋଇପାରେ। Mobile phone radiation oxidative stress ବଢ଼ାଇଥାଏ, ଯାହା ପୁରୁଷ ପ୍ରଜନନ ଅଙ୍ଗକୁ କ୍ଷତି ପହଞ୍ଚାଇଥାଏ।